ପୁରୀ ଜଗନ୍ନାଥ ରଥଯାତ୍ରା ଜୁଲାଇ ମାସ 4 ତାରିଖ 2019ରେ ପାଳିତ ହେବ ଏବଂ ବାହୁଡ଼ା ଯାତ୍ରା 12 ଜୁଲାଇ 2019ରେ ପାଳିତ ହେବ। ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି 3ଟି ରଥ। ଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ଯାହାର ଉଚ୍ଚତା 45 ଫୁଟ 6 ଇଞ୍ଚ ଏବଂ ଏଥିରେ 18ଟି ଚକ ଲାଗେ। ବଳଭଦ୍ରଙ୍କ ରଥ ହେଉଛି ତାଳଧ୍ୱଜ, ଯାହାର ଉଚ୍ଚତା 45 ଫୁଟ ଏବଂ ଏଥିରେ 16ଟି ଚକ ଲାଗେ। ସୁଭଦ୍ରାଙ୍କ ରଥ ହେଉଛି 44 ଫୁଟ 6 ଇଞ୍ଚ ଏବଂ ଏଥିରେ 14ଟି ଚକ ଲାଗେ। ଏହାର ପ୍ରସ୍ତୁତ ପ୍ରଣାଳୀ ବହୁ ଆଗରୁ ଆରମ୍ଭ ହୁଏ। ରଥ ତିଆରି ସାଜସଜ୍ଜା ନିର୍ଦ୍ଦିଷ୍ଟ ବଢ଼େଇମାନଙ୍କ ଦ୍ୱାରା ହୋଇଥାଏ ଏବଂ ଏହା ବଂଶାନୁକ୍ରମିକ ଚାଲି ଆସୁଅଛି। ଏହି ପର୍ବ ଆରମ୍ଭ ହୁଏ ଯେତେବେଳେ ପ୍ରଭୁ ଜଗନ୍ନାଥ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହିତ ଶ୍ରୀମନ୍ଦିରରୁ ବାହାରି ବଡ଼ଦାଣ୍ଡକୁ ଆସନ୍ତି। ସେଠାରେ ସମସ୍ତ ଦେବାଦେବୀଙ୍କୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ନିଆଯାଏ ଏବଂ ସେଇଟା ହେଉଛି ତାଙ୍କର ମାଉସୀଙ୍କର ଘର। ସେଠାରେ ସେମାନେ 9 ଦିନ ରହନ୍ତି। ମାଉସୀଆ ମନ୍ଦିରରେ ଦେବାଦେବୀଙ୍କୁ ପୋଡ଼ପିଠା ଭୋଗ ଦିଆଯାଏ। ଛେରାପହଁରା ହେଉଛି ଏକ ପ୍ରସିଦ୍ଧ ପରମ୍ପରା, ଯାହା ରଥଯାତ୍ରାର ମୁଖ୍ୟ ଆକର୍ଷଣ। ଏଥିରେ ଗଜପତି ମହାରାଜା ଦେବତାଙ୍କର ଚାରିପାଖେ ଏବଂ ରଥରେ ଛେରାପହଁରା କରନ୍ତି ଏବଂ ପୁଷ୍ପ ଓ ଚନ୍ଦନ ପାଣି ଛିଞ୍ଚନ୍ତି। ଏହି ପ୍ରଥା ଦର୍ଶାଏ ଯେ ଜଗନ୍ନାଥଙ୍କ ଆଗରେ ପ୍ରତ୍ୟେକ ଭକ୍ତ ସମାନ, ସେ ରାଜା ହୁଅନ୍ତୁ ଅଥବା ସାଧାରଣ ଜନତା। ଏହି ପ୍ରକ୍ରିୟା 2 ଦିନ ଧରି ଚାଲେ। ପ୍ରଥମତଃ ଯେତେବେଳେ 3 ଦେବତା ମାଉସୀଙ୍କ ଘରକୁ ଯାଆନ୍ତି ଏବଂ ଯେତେବେଳେ ସେମାନେ ବାହୁଡ଼ନ୍ତି ଶ୍ରୀମନ୍ଦିରକୁ, ଫେରିବା ରାସ୍ତାରେ ସବୁ ଠାକୁରଙ୍କୁ ପୋଡ଼ପିଠା ଭୋଗ ଦିଆଯାଏ। ଏହି ପ୍ରଥା ବହୁ ପୁରାତନ କାଳରୁ ପ୍ରଚଳିତ ହୋଇ ଆସୁଅଛି, ଯାହାର ବର୍ଣ୍ଣନା ବ୍ରହ୍ମପୁରାଣ, ପଦ୍ମପୁରାଣ, ସ୍କନ୍ଦ ପୁରାଣ ଏବଂ କପିଳ ସଂହିତାରେ ଦେଖିବାକୁ ମିଳେ।